ବନ୍ୟା ଭୟ ବଢୁଛି ନଦୀର ଜଳସ୍ତର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି ହୀରାକୁଦ ଭୟରେ ତଳିଆ ଅଞ୍ଚଳବାସୀ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ଯେଉଁଠି ସ୍ଥିତି ପୁରା ବେହାଲ ପେଟେ ପାଣିରେ ପଶି ଚାଷ କରୁଛନ୍ତି ଲୋକେ ବୁଡ଼ି ରହିଛି ଘର ଚାଷ ଜମି ବିଶେଷ ପ୍ରଭାବିତ ପଚାମୁଣ୍ଡାଇ ବ୍ଲକ ବ୍ରାହ୍ମଣୀ ଓ ଶାଖା ନଦୀ କାଣିରେ ଜଳସ୍ତର ବଢ଼ିବାରୁ 13 ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ଏହାସହ ପଚାମୁଣ୍ଡାଇ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣହି ଛକ ନିକଟରେ କଂକ୍ରିଟ୍ ପୋଲ ଭାସି ଯାଇଛି ଫଳରେ 20 ଫୁଟର ଘାଇ ସୃଷ୍ଟି ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସେହିପରି ଜଗତସିଂହପୁର ତିର୍ତ୍ତୋଳ ଅଞ୍ଚଳର 40ରୁ ଉର୍ଦ୍ଧ ଗୋପାଳ ପରିବାର ପାଣି ଘେରରେ ଫଳରେ ମଣିଜଙ୍ଗା କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ ରାହମା ନିକଟ ହରିପୁର ଗାଁ ସମ୍ପୂର୍ଣ୍ଣ ପାଣିଘେରରେ ରହିଛନ୍ତି ସେହିଭଳି କେଉଁଝର ଜିଲ୍ଲା ଦେଓଗାଁ ପୋଲ ଉପରେ ଚାଲୁଛି 2.5 ଫୁଟ ପାଣି ହଜାର ହଜାର ଲୋକଙ୍କ ଯାତାୟତ ଠପ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳର ଏହି ଭିଜୁଆଲ କହୁଛି ସ୍ଥିତି କେତେ ସାଂଘାତିକ ବୁଡ଼ିଛି ମନ୍ଦିର ଗାଁରେ ପଶିଛି ପାଣି ସେହିପରି ବରଗଡ଼ ଜିଲ୍ଲାର ଅମ୍ବାଭନା ପାଣିଘେରରେ ମହାନଦୀରେ ଜଳସ୍ତର ବଢ଼ୁଛି ନଦୀ ଜଳ ପାଖ ଗାଁମାନଙ୍କରେ ପ୍ରବେଶ କରିଛି ଶହଶହ ଏକର ଧାନ ଫସଲ ବୁଡ଼ି ରହିଥିବା ବେଳେ ଜଳମଗ୍ନ ଲୋକେ ସେହିପରି କଟକ ଜିଲ୍ଲା ବାଙ୍କୀର ତଳିଆ ଅଞ୍ଚଳରେ ପାଣି ପଶିବା ଦ୍ୱାରା ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଯିବାର ଦୃଶ୍ୟ ସାମ୍ନାକୁ ଆସିଛି ବାଙ୍କୀ ବିଲିପଡ଼ାଠାରୁ ତାଳବସ୍ତ ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ମୟୂରଭଞ୍ଜ ହରିପୁର ଗାଁରେ ନଦୀର ସ୍ରୋତରେ ଭାସିଗଲେ ହରିପୁର ଗାଁର ଜଣେ ମହିଳା ଅନେକ ଗାଁ ପାଣିଘେରରେ ରହିଛି ସେହିପରି ରାଉରକେଲାରେ ମଧ୍ୟ ପାଣିଘେରରେ ଅନେକ ଲୋକେ ମହାନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ମୁଣ୍ଡଘାଟ ବ୍ରିଜ୍ ଉପରେ 3 ଫୁଟର ପାଣି ଚାଲୁଥିବାରୁ ସୁବର୍ଣ୍ଣପୁର ରେଡ଼ାଖୋଲ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି ସେହିପରି ମହାନଦୀ ବନ୍ୟାପାଣି ଶାଖା ନଦୀ ରାଜୁଆରେ ପ୍ରବେଶ କରିଛି ପରେ ଖୋର୍ଦ୍ଧା ବ୍ଲକର 2 ଗ୍ରାମ ପଞ୍ଚାୟତର ପ୍ରାୟ 8 ଗାଁ ସମ୍ପୂର୍ଣ୍ଣ ପାଣିଘେରରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ସେପଟେ ଆସନ୍ତା ଶନିବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଓ ପୁରୀରେ ବନ୍ୟା ଆଶଙ୍କା ରହିଥିବା କହିଛନ୍ତି ଏସ୍ଆର୍ସି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢ଼ିଛି ଫଳରେ ରେଙ୍ଗାଲି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି ତେଣୁ ବ୍ରାହ୍ମଣୀରେ ଜଳସ୍ତର ବଢ଼ିବ ଯେଉଁଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି ସେହିପରି ଓଡ୍ରାଫ୍ର 30 ଦଳ ଏନ୍ଡିଆର୍ଏଫ୍ର 12 ଟିମ୍ ଓ ଅଗ୍ନିଶମର 10 ଟିମ୍ ପଠାଯାଇଛି ବନ୍ୟା ଆଶଙ୍କା ଥିବା 6 ଜିଲ୍ଲା କେନ୍ଦ୍ରାପଡ଼ା ବାଲେଶ୍ୱର ଭଦ୍ରକ କଟକ ଯାଜପୁର ପୁରୀକୁ ଏହି ଟିମ୍ ପଠାଯାଇଛି ଅନ୍ୟପଟେ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାରୁ 7ରୁ 10 ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବ ଓଡ୍ରାଫ୍ର ଆମେ 30 10 ଜଣିଆ ପ୍ରତି ଟିମ୍ରେ 10 ଜଣିଆ ଦଳ ଅଛନ୍ତି 30 ଦଳ ଆଉ ଏନ୍ଡିଆର୍ଏଫ୍ର ସେମିତି 12 ଦଳ 10 ଜଣିଆ ଏବଂ ଫାୟାର୍ ସର୍ଭିସ୍ର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଯେଉଁ ଅଛି ତା ଛଡ଼ା 10 ଟିମ୍ 10 ଜଣିଆ ଲୋକଙ୍କୁ ଆମେ 6 ଜିଲ୍ଲାକୁ ଆମେ ଡିପ୍ଲୟ କରୁଛୁ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଯାଜପୁର କଟକ ପୁରୀ ଏଇ ଜିଲ୍ଲାମାନଙ୍କରେ ଡିପ୍ଲୟ କରୁଛୁ କେବଳ ମାନେ ସତର୍କତାମୂଳକ ପଦକ୍ଷେପ ହିସାବରେ ପାଖରେ ଥିଲେ ଯଦି କୌଣସିଟି ଆବଶ୍ୟକତା ପଡ଼େ ତାହେଲେ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସବୁଠୁ ବେଶୀ 7 ଲକ୍ଷ ଖଣ୍ଡେ ପାଣି ମୁଣ୍ଡୁଳିରେ ଯିବାର ଆଶା ଅଛି ଏବଂ 7 ଲକ୍ଷ ପାଣି ମୁଣ୍ଡୁଳିରେ ଗୋଟେ ଆମେ କ'ଣ କହିବା ଛୋଟରୁ ମଧ୍ୟମ ଧରଣର ବନ୍ୟା ବୋଲି କହିବା ଯେଉଁଟାକି ୱେଲ୍ କଣ୍ଟେଣ୍ଟ ୱିଦିନ୍ ଦ ବ୍ୟାଙ୍କସ୍ ବ୍ୟାଙ୍କ ନଦୀ ବନ୍ଧ ଭିତରେ ରହିକି ଯିବ ବର୍ଷା ପରେ ବଢୁଛି ନଦୀର ଜଳସ୍ତର ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ସରକାରୀ ସ୍ତରରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରାଯାଇଛି ସେପଟେ ଭୟରେ ତଳିଆ ଅଞ୍ଚଳବାସୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍